ଗାଁ ଗହଳିରେ ରହୁଥିବା ଶିଶୁମାନଙ୍କର ଶାରୀରିକ ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ତିଆରି କରାଯାଇଛି ଗ୍ରାମୀଣ ପାର୍କ, ଯେଉଁଥିରେ ହାତୀ, ଜେବ୍ରା, ଔଷଧୀୟ ବୃକ୍ଷ ସହିତ ରହିଛି ବିଭିନ୍ନ ଦେବାଦେବୀ ତଥା ମହାପୁରୁଷଙ୍କର ଫଟୋଚିତ୍ର। ଶିଶୁମାନେ ଖେଳକୁଦ କରିବା ସହିତ ଏସବୁ ଦେଖି କିଛି ଶିଖିପାରିବେ। ମନଲୋଭା ଚିତ୍ର ସାଙ୍ଗକୁ ସୁସଜ୍ଜିତ ହୋଇଥିବା ପାର୍କକୁ ଦେଖିବା ପାଇଁ ଛୁଆରୁ ବୟସ୍କ ଲୋକ ପର୍ଯ୍ୟନ୍ତ ମନଭରି ଉପଭୋଗ କରୁଛନ୍ତି। ଖାଲି ସେତିକି ନୁହେଁ, ସୁନ୍ଦର ୱାଲ୍ ପେଣ୍ଟିଂ ସାଙ୍ଗକୁ ଲାଗିଛି ବିଭିନ୍ନ କିସମର ଔଷଧୀୟ ବୃକ୍ଷ। ମୟୂର, ସିଂହ, ହାତୀ, ଓଟୋ, ବାଘ, କୁମ୍ଭୀର ସାଙ୍ଗକୁ ରହିଛି ଜିଲ୍ଲା ପ୍ରସିଦ୍ଧ ପାତାଳି ଶ୍ରୀକ୍ଷେତ୍ର, ବରାହପଦର ମଠ, ମାହେଶ୍ୱରୀ ମନ୍ଦିର, ଉମାଦେବୀ ମନ୍ଦିରର ଫଟୋଚିତ୍ର। ଯେ କେହି ଆସିଲେ ଏହି ସୁନ୍ଦର ମନୋରମ ଦୃଶ୍ୟକୁ ଦେଖି ଅଟକିଯିବ ନିଶ୍ଚୟ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚିଲ୍ଡ୍ରେନ୍ ପାର୍କର। ଶିଶୁମାନେ ଖେଳକୁଦ କରିବା ସହିତ ଏଠାକୁ ଆସି କିଛି ଶିଖିପାରିବେ। ଖେଳକୁଦ ସହିତ ମାନସିକ ଶାରୀରିକ ବିକାଶ ହେବ ଏଠାରେ, ଯେଉଁଥିପାଇଁ ଏଠାକୁ ଆସୁଥିବା ଅଭିଭାବକ ଏବଂ ଛୋଟ ଛୋଟ ଛୁଆମାନେ ବେଶ ଖୁସି ଥାନ୍ତି। ଆମେ ପାର୍କ ଆଇଲୁ, ହାତୀ ଦେଖିଲୁ, ଜେବ୍ରା ଦେଖିଲୁ, ଆରିନେ ବୁଲିଲୁ, ବହୁତ ମଜା କଲୁ, ଆମକୁ ଭଲ ଲାଗୁଛି। ଏଇଟା ପହଲା କରି ଏଇଟା ଆମର ପାର୍କଟି ହେଇଛି, ଆଉ ସନ୍ଧ୍ୟାରେ ବି ଆମେ ସମସ୍ତେ ଆସୁଛୁ, ଭଲ ଲାଗୁଛି, ଖୁସି ବି ଲାଗୁଛି। ଇନେ ସବୁ ପ୍ରକାର ସୁବିଧା ବି ହେଇଗଲାନ, ଯେନ୍ତାକି ହାତୀ, ଜିରାଫ, ସବୁ ଛୁଆମାନେ ସେନେ ସବୁ ଦୌଡ଼ା ଧପଡ଼ା ବି ସମସ୍ତେ ମସ୍ତ ମଜା ମଜଲିସ୍ରେ ରହୁଛୁ। ବହୁତ ମାନଚିତ୍ର ଓ ବହୁତ ତୀର୍ଥଯାତ୍ରାର ସ୍ଥାନର ଚିତ୍ର କଟା ହେଇଛି। ଏଠାରେ ବହୁତ ଗଛ ଓ ଔଷଧୀୟ ଗଛ ଲାଗିଛି, ଆମେ ବୁଲୁଛୁ, ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି। ପ୍ରକୃତରେ ଶିକ୍ଷଣୀୟ ଜିନିଷ ସବୁ ଚିତ୍ର ଅଛି, ଛୁଆମାନେ ବୁଲି ବୁଲି ଗୋଟେ ପରେ ଗୋଟେ ସବୁ ଚିତ୍ର ଦେଖିକିରି ଶିଖିବା ପାଉଛନ୍। ପରିବେଶ ବହୁତ ସୁନ୍ଦର ହେଉଛେ, ବହୁତ ଛୁଆମାନେ ତାଙ୍କର ଖୁସି ମନଉଛନ୍। ଏଇଟା ଗୋଟେ ପ୍ରକୃତ ଭଲ ଭଲ ଜାଗା, ସୁନ୍ଦର ପରିବେଶ, ଏତେ ଖୁସି ଲାଗୁଛେ ଛୁଆମାନଙ୍କର, ତାଙ୍କର ମନ ଏରେ ତାମାନେ ସମସ୍ତେ ପ୍ରଫୁଲ୍ଲିତ ଭାବରେ ଅତି ସୁନ୍ଦର ଭାବରେ ସମସ୍ତେ ଉପଭୋଗ କରୁଛନ୍। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ରଜାବନ୍ଧ ପାଖକୁ ଲାଗି ତିଆରି ହୋଇଥିବା ଏହି ଗ୍ରାମୀଣ ପାର୍କ ରାସ୍ତା କଡ଼ରେ ତିଆରି ହୋଇଥିବାରୁ ଆଖପାଖ ଅଞ୍ଚଳର ଲୋକ ଏଠାକୁ ଆସିଥାନ୍ତି। ଚମ୍ପାମାଲ ପଞ୍ଚାୟତ ଝାରକମୁଣ୍ଡା ମୌଜା ଅଧୀନରେ ପଡ଼ି ରହିଥିବା ଏହି ଅଦରକାରୀ ଜମିକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ମନରେଗା ଯୋଜନା, BRGF, CFC, SFC ଅନୁଦାନରେ ତିଆରି କରାଯାଇଛି, ଯାହା ଲୋକମାନଙ୍କର ମନ ମୋହୁଛି। ମନୋରମା ସୁନ୍ଦର ପରିବେଶ ସହିତ ଶିକ୍ଷଣୀୟ ଥିବା କାନ୍ଥ ଚିତ୍ର ବେଶ ଆକର୍ଷଣୀୟ ହୋଇପାରିଛି। ଆଗକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ରଜାବନ୍ଧଠାରେ ବୋଟିଂର ବ୍ୟବସ୍ଥା କରାଯିବା ସହ ଏହା ସମସ୍ତଙ୍କ ପାଇଁ ଉଦାହରଣ ହୋଇପାରିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି। ବିଏମ୍ପୁର ଏରିଆରେ ଏମିତି ପାର୍କ ନାହିଁ କି ଲୋକମାନେ ଯାଇକରି ସକାଳେ କି ସନ୍ଧ୍ୟାରେ ବୁଲିପାରିବେ। ଏଇଟା ଗୋଟେ ଆମର ଗୋଟେ ପାର୍କ, ଯେଉଁଠି ଲୋକମାନେ ଯାଇକରି ତାଙ୍କର ମନୋରଞ୍ଜନ କରୁଛନ୍ତି, ଗୋଟେ ଭଲ ତାଙ୍କର ସମୟ ଅତିବାହିତ କରୁଛନ୍ତି। ଆମେ ଫ୍ୟୁଚର୍ରେ ସେ ପାର୍କକୁ ଆହୁରି ଟିକେ ଡେଭଲପ୍ କରିବୁ, ସେ ବନ୍ଧ ଆଡ଼କୁ ନେଇଯିବୁ, ଆଉ ସେଟା ବି ମାନେ ବନ୍ଧକୁ ବି ଭଲ କରି ଆମେ ଡେଭଲପ୍ କରିବୁ। ଫ୍ୟୁଚର୍ରେ ସେଟା ଟୁରିଷ୍ଟ ମାନେ ବୋଟିଂ ଫୋଟିଂ କରିବାର ଆମର ପ୍ରୋଭିଜନ ଆମେ ରଖିଛୁ। ଅଳିଆ ଆବର୍ଜନାରେ ପଡ଼ି ରହିଥିବା ଏହି ଜମି ଆଜି ସୁନ୍ଦରତାର କଥା କହୁଥିବା ବେଳେ ମନ ମୋହୁଛି ସାଧାରଣ ଜନତାଙ୍କର, ଯେଉଁଥିପାଇଁ ବେଶ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା। ସୁବର୍ଣ୍ଣପୁର ଶେଷଦେବ ବାରିକ ରିପୋର୍ଟ, KNews, ଓଡ଼ିଶା।